ସକାଳରୁ ଦିନ ଆସି ଯାଇଥିଲା। ଗୀତାର ଶୋଇବା ଘରେ ଆଲୁଅ ବ୍ୟାପି ଯାଇଥିଲା। କିନ୍ତୁ ଏହି କ୍ଷଣ ସେ ଜ୍ୟୋତିର କିଛି କାମ ନଥିଲା। ଯେହେତୁ ଏ ଯୌବନର ପ୍ରକୋଷ୍ଠ ଭାରି ନିବିଡ଼ ଓ ନିବୃତ, ଏଠି କିରଣମାଳା କେବଳ ଶିଶୁ ପରି କ୍ରୀଡ଼ା କରିପାରନ୍ତି। ପୁରୁଷ ପରି ତେଜ ଦେଖାଇବା ମନା। ଆଜି କଲେଜ ଛୁଟି। ମଧ୍ୟାହ୍ନରେ ଦେଖାଗଲା ଗୀତାର ସେହି ଘରେ ଅଛି। ଗାଧୋଇ ପାଧୋଇ ଖାଇ ପିଇ ସାରି କପାଳରେ କୁଙ୍କୁମ ଓ ଆଖିରେ କଜଳ ଲଗାଇ ଖଟ ଉପରେ ଲୋଟି ଯାଇଛି। ତକିଆର ଦୁଇ ପାଖରେ କେତୋଟି ବହି ଓ ଖାତା ବିଶୃଙ୍ଖଳ ଅବସ୍ଥାରେ ପଡ଼ି ରହିଛି। ଇକୋନୋମିକ୍ସ ଖାତା ଉପରେ ପୋଏଟ୍ରିର ବହି ଓଲଟି ଯାଇଛି। ଝଙ୍କାରର ପ୍ରଚ୍ଛଦପଟ ପବନରେ ଫଡ଼ ଫଡ଼ ହେଉଛି। କଲମ ଖୋଲା ହୋଇ ଉପରକୁ ଅନେଇଛି। ସହଜ କଥା, ଗୀତାର ପଢ଼ିବାରେ ମନ ନାହିଁ। ସେ ଜାଣେ ତାର ବିଏ ପାସ୍ କରିବା ଉଚିତ। ନା ପଛକୁ ବିଏ ଭଲ ଦେଖାଯାଏ। କିନ୍ତୁ ସେ ବିଚଳିତ ନୁହଁ, ଉଦ୍ବିଗ୍ନ ନୁହଁ। ସେ କାଲି ବିଏ ପାସ୍ କରିବ, କାଲି ବାହା ହେବ, ଦୁଇଟି ମଧୁର ଫଳ ଲାଭ ହେବ। କିନ୍ତୁ ତା ବୋଲି କ'ଣ ଅନିଦ୍ରା ହୋଇ ପାଠ ପଢ଼ିବାକୁ ହେବ? ନା ଅନ୍ୟମାନଙ୍କ ପରି ବାଟେଇ ପିଟି ହୋଇ ବର ଖୋଜିବାକୁ ହେବ? ଗୀତାର ମନରେ ସେଭଳି ତାଡ଼ନା ଆସିପାରୁନାହିଁ। ଏଇ ସେଦିନ ମନ୍ଦି ମାଉସୀ କହୁଥିଲେ ପରା, କ'ଣ ମିଳୁଛି ଗୋ ତା ପାଠପଢ଼ାରୁ? ଏଇ ଦେଖ, ବର୍ଷେ ନ ପୁରୁଣୁ କେତେ ଆଇଏଏସ୍ ବର ତା ଗୋଡ଼ ତଳେ ପଡ଼ିବେ, ରଖେଇ ଥୋଇ ଦେବେ ନାହିଁ। ପ୍ରକୃତରେ ଏଭଳି ରୂପବତୀ ଗୁଣବତୀ ଝିଅ ପୃଥିବୀରେ ଆଉ କେତେଟା ଅଛନ୍ତି କହିଲ ଭଲା? ଗୀତା ବୁଝିଥିଲା ଯେ ପୃଥିବୀର ଅର୍ଥ ଏମାନେ ସେମାନେ ନୁହନ୍ତି। ଏମାନେ ଆପଣା ଜାତି, ଆପଣା ଲୋକ। ଏମାନେ ମଧ୍ୟ ତାର ନିର୍ଦ୍ଦିଷ୍ଟ ସୁନେଲି ଭବିଷ୍ୟତ, ଯେଉଁଥିପାଇଁ ବାପା ମା ତାକୁ ଏଇଠି ଛାଡ଼ି ଦେଇ ଯାଇଛନ୍ତି। ସେଦିନ ଷ୍ଟେସନ ପ୍ଲାଟଫର୍ମରେ ଗୋଡ଼ ଦେଲା ବେଳକୁ ତାର ଧାରଣା ହୋଇଥିଲା ଯେ ଏମାନେ ତାକୁ ଅପେକ୍ଷା କରି ରହିଛନ୍ତି। କାହିଁକି ନା ସେ ଘରର ଝିଅ, କାହିଁକି ନା ସେ ସୁନ୍ଦର। ଆଲୋ ଝିଅ, ଏତେ ଦିନ ଯାଏ କୁଆଡ଼େ ଯେ ଥିଲୁ? ତୋ ବାପାଟାର କିଛି ବୁଦ୍ଧି ହେଲା ନାହିଁ? ଏମିତିକା ସୁନାନାଖି ଝିଅକୁ କୁଆଡ଼େ ଖରାରେ ତାରେ ବୁଲାଉଥିବ। କିଓ ମିସ୍ ଗୀତା, ଆମ କଥା ମନେ ଅଛି ନା? ରୀତମତ ମଡ଼ର୍ଣ୍ଣ ୟଙ୍ଗ ଲେଡ଼ି ହୋଇଗଲୁଣି ନାହିଁ? କଥା କହିବାକୁ ଡର ଲାଗୁଛି। ତୁ ମାଉସୀ ଘରେ ଅନ୍ତତଃ ମାସଟାଏ ରହିବୁ। ପୁନିର ବାହାଘର ଏଇ ଅଶିଣ ମାସରେ। ସେ ଗୀତା ଅପାକୁ ଦେଖିବ ବୋଲି ଝୁରୁଛି। କି ଲୋ, ସେମିତି ନାକ କାନ୍ଦୁରି ଅଛୁ ନା କିଛି ବଦଳିଛି? ଗୀତା ଅପା, ମୁଁ ତୋ ପାଇଁ ଖୁଆପେଡ଼ା ରଖିଛି। ତମର ସେଠି ଖୁଆପେଡ଼ା ମିଳେ? ଏମିତି କେତେ ସ୍ନେହବୋଳା କଥା। କେତେ ମାଉସୀ, କେତେ ପିଉସୀ, ଖୋଡ଼ି, ବଡ଼ମା, ଭାଉଜ, କେତେ ଲେଖାରେ କେତେ ଭାଇ ଭଉଣୀ, ପୁତୁରା, ଝିଆରୀ, ଭଣଜା, ଭାଣିଜୀ। ସାଦର ଅଭ୍ୟର୍ଥନା। ଜେମା ଦେଇ ଫେରିଛି, ଆସିଛି ରାଣୀ ହେବା ପାଇଁ। ସେହି ଷ୍ଟେସନ ପ୍ଲାଟଫର୍ମରେ ଆଉ କେତେ ପ୍ରକାର ମନ୍ତବ୍ୟ ମଧ୍ୟ ଶୁଣାଯାଇଥିଲା, ଯାହା ତାକୁ ଅଡ଼ୁଆ ଲାଗିଥିଲା। ଯଥା, ଏଥିରୁ ଗୋଟିଏ କ'ଣ ହାତରେ ନାଇଛୁ? କାଚ ନା ପ୍ଲାଷ୍ଟିକ୍? ଛି ଛି ଛି, ମୁଁ ତୋ ମାଆକୁ କହୁଛି ତୋ ପାଇଁ ସୁନାର ଗଢ଼େଇ ଦେବ। ଗୀତା ଅପା, ମୁଣ୍ଡ ବାଳକୁ ଦେଖ କେମିତି ଫୁଲେଇଛି। ଦେଖ, ଆମ କଲେଜରେ ଜଣେ ପଞ୍ଜାବୀ ଝିଅ ପଢ଼େ, ସେ ଏମିତି ବେଶୀ ହୁଏ। ଏ ନଖଟା ବଢ଼େଇଛି କାହିଁକି? ପିଠି କୁଣ୍ଡାଇ ହେବ ବୋଧେ, ଇତ୍ୟାଦି ଏମିତି କେତେ କଥା। ପୁଣି କିଏ ବାକ୍ୟ ବ୍ୟୟ ନ କରି ତାର ଶାଢ଼ୀ ପଣତକୁ ଉତ୍ତମ ରୂପେ ଘେରାଇ ଆଣିଲା। ସାନ ଦେହଟିକୁ ପୂରାପୂରି ଘୋଡ଼େଇ ଦେଲା। କିନ୍ତୁ ସେ କ୍ଷୁଣ୍ଣ ହେଲା ନାହିଁ। ଏସବୁ ଏଠିକାର ନିୟମ, ରାଣୀ ହେବାର ନିୟମ। ମାନିନେଲେ କ୍ଷତି କ'ଣ? ଯାହା ହେଉ, ସେ ବର୍ତ୍ତମାନ କିଛି ପଢ଼ୁନାହିଁ କି ଭାବୁନାହିଁ। ଅନ୍ୟଦିନ ହୁଏତ ତାର କଳ୍ପନା ଦିଗରେ ଦୃଷ୍ଟି ଥାଏ, ଆଜି ସେତିକି ମଧ୍ୟ ନାହିଁ। ଯେପରିକି ସେ କେବଳ ବିଭୋର ହେବାକୁ ଚାହେଁ, ନିଜକୁ ଆଗାମୀର ଆବେଶରେ ଡୁବାଇ ଦେବାକୁ ଚାହେଁ।
ଯେପରିକି ସେ ଗତ ବର୍ଷଟି ଧରି ସଯତ୍ନରେ ଲାଳିତ ପାଳିତ ରାଣୀ ଭାବରେ ଲୋଟି ଯିବାକୁ ଚାହେଁ। ପିପାସାକୁ ଦୂରରୁ ଦୂରକୁ ନେଇଯିବାକୁ ଚାହେଁ ଓ ଶେଷ ଯାଏଁ। କିଛି ସମୟ ପରେ ତା'ର ଚାହାଣୀର ନିବିଧ ହେଲା ଥାକ ଉପରେ ଥିବା କାଚ ଡବା ଭିତରେ ରଖାଯାଇଥିବା ସାଧବ ବୋହୂମାନଙ୍କ ଉପରେ। ନା, ସେଥିରୁ ଗୋଟିଏ ଉପରେ। ସେ ହେଉଛି ନରମ ରୂପକ ଶେଷ ବିନ୍ଦୁ। ସାଧବ ବୋହୂମାନେ କ'ଣ ରାଣୀ ହୁଅନ୍ତି? ଛୋଟରୁ ଛୋଟ, ଛୋଟ ରମଣୀ ଛୋଟ, ନମିତା ନିବେଦିତା, ବନ୍ଦିନୀ ବନ୍ଦିତା ସେମାନଙ୍କୁ ମାଡ଼ି ବସି ଧରି ଆଣିବା କଥା। ତାପରେ ତାଙ୍କୁ ଆଉଁସି ଦିଅନ୍ତି ଓ ଚିପି ଦେଇ ମଜା ମାରନ୍ତି। ଗରିବିଣୀ କେଉଁ ଧାତୁରେ ଗଢ଼ା? ଆପଣା ସୁଖର ଅତ୍ୟାଶ୍ଚର୍ଯ୍ୟ ନିରୀହ ପୋକ ଗୁଡ଼ାକୁ ସାଙ୍ଗରେ ଏମିତି ଖେଳ ଖେଳିବାକୁ କ'ଣ ଲାଭ ଲାଗୁଛି? କ'ଣ ଭଲ ଲାଗୁଛି? ହୋଇ ନ ପାରେ। ଦେଖୁନା, ସେ ଯେତେବେଳେ ଆଖି ବୁଜି ଆଣିଲା, ଲମ୍ବା ଲମ୍ବା ଆଖିପତା କ୍ଷଣ କ୍ଷଣକେ ଲତେଇ ଯାଇ ମୁଣ୍ଡ ବାଳରେ ଲୀନ ହୋଇଗଲା। ଓଠ ଦୁଇଟି ଚାପ ହୁଗୁଳା ହୋଇଗଲା। ସେତେବେଳେ ତା'ର ଶୋଇଲା ମୁହଁକୁ ଚତୁରତାର ଆଭାସ ମିଳିଲା ନାହିଁ ତ। ବରଂ ମନେ ହେଉଥିଲା ସେ ଶିଶୁ ପରି ବ୍ୟଥା ପାଉଛି ଓ ବ୍ୟଥାର ସନ୍ଧାନ ନ ପାଇ କୋଳ ଖୋଜୁଛି। ଗୀତାକୁ ଛାଇ ନିଦ ଆସିଲାଣି। ବଂଶୀଧର ବାବୁଙ୍କର ଘର ସହରର ମଝିଆମଝି। ସେ ଗୀତା ମଝିଆ ବଡ଼ ବାବାଙ୍କର ପୁଅ। ଭଡ଼ା ଘରେ ରୁହେ ଅଫିସ୍ ପାଖ। ନିଜ ଘର ପାଇଁ ବ୍ୟବସ୍ଥା କରାଯାଇଛି। ପାଚେରୀ ବୁଲି ଗଲେଣି। ନିକଟରେ ନିଆଁ ପଡ଼ିବ। ପୈତୃକ ଘରେ ଗୀତାର ସ୍ମୃତିଶକ୍ତିହୀନ ବୃଦ୍ଧ ବଡ଼ ବାପା ଅଛନ୍ତି। ତା'ର ଜୀବିତ ଅବସ୍ଥାରେ ସେହି ଘର ଭବିଷ୍ୟତ ସମ୍ପର୍କରେ କୌଣସି ଚିନ୍ତା କରାଯାଇ ପାରୁନାହିଁ। ଏହାଛଡ଼ା ଗୀତାର 2 ଜଣ ଦାଦା ଏହି ସହରର ଭଡ଼ା ଘରେ ନେଇଅଛନ୍ତି। ଜଣେ ଓକିଲ, ଅନ୍ୟ ଜଣେ କିଣାବିକାର ଏକ ଗୁରୁତ୍ୱପୂର୍ଣ୍ଣ ଏଜେନ୍ସି ନେଇଛନ୍ତି। ପୁଣି ଏଠି ଅଛନ୍ତି ବିଭିନ୍ନ ଜ୍ଞାତି କୁଟୁମ୍ବ। ସେମାନଙ୍କର ନିକଟତନ ନିରୂପଣ କରିବା ଅସମ୍ଭବ। ଧର ଗୀତାର ବଡ଼ଦାଦାଙ୍କର ଶଳା ଅର୍ଜୁନ ବାବୁ, ତାଙ୍କ ସ୍ତ୍ରୀର ଭଉଣୀ ଗୀତାର ମାମୁଁ ପୁଅର ଭାଇ ସୁରେଶ ବାବୁ ବାହା ହୋଇଛନ୍ତି। ସୁରେଶ ବାବୁଙ୍କର ମାଉସୀଙ୍କର ଗୀତାକୁ ଗୀତାର ଜଣେ ଦୂର ସମ୍ପର୍କୀୟ ପିଉସା ବାହା ହୋଇଛନ୍ତି। ସେହି ପିଉସା କେଉଁ ଗୋଟିଏ ପୁତୁରା ସାଙ୍ଗରେ ଗୀତାର ବାହାଘର ପ୍ରସ୍ତାବ ପଡ଼ିଛି। ପୁଣି ଧର ଗୀତା ଭିଣୋଇ ଲାଲମୋହନ ବାବୁ, ସେ ଗୀତାର ସାନ ବଡ଼ ବାବାଙ୍କର ଝିଅ ମାଳତୀର ସ୍ୱାମୀ। ଲାଲମୋହନ ବାବୁ ଭଉଣୀକୁ ଗୀତାର ଜୈନିକ ଦୂର ସମ୍ପର୍କୀୟ ମଉସା ବାହା ହୋଇଛନ୍ତି। ସେହି ମଉସା ଜଣକ ବାହା ହେବା ପରଠାରୁ ଗୀତାର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିଛନ୍ତି, ଅଥଚ ତାକୁ ଶାଳୀ ବୋଲି ଥଟ୍ଟା କରନ୍ତି। ଏହିପରି କେତେ ସୂତ୍ରରେ ଛନ୍ଦାଛନ୍ଦି ହୋଇଛି। ହାତ ଧରାଧରି ହୋଇ, ମୁହାଁମୁହିଁ ହୋଇ, ଚାହାଁଚୁହିଁ ହୋଇ ଗୀତାର ଲୋକମାନେ ଏହି ସହରରେ ବସବାସ କରନ୍ତି। କିଏ ଭଡ଼ା ଘରେ ଅଛି, କିଏ ନିଜ ଘରେ ଅଛି, କିଏ ସରକାରୀ ଘରେ ଅଛି, କିଏ କାର୍ କିଣିଲାଣି ତ କିଏ କିଣିବ ବୋଲି ହେଉଛି, କିଏ ରିକ୍ସାରେ ଯାତାୟାତ କରୁଛି, କାହାର ଘରେ ବାଲକୋନି ଅଛି ତ କାହାର ଘରେ ବଡ଼ ବାରି ଅଛି, ଏବଂ କିଏ ଏକ ରକମର ବଖରାରେ ଶୟନ କରୁଛି ତ ଭୋଜନ ରୋଦନ କରେ। କିଏ ଉଠିଲାଣି, କିଏ ଉଠୁଛି, କିଏ ପଡ଼ିଲାଣି, କିଏ ନିଜକୁ ସମ୍ଭାଳୁଛି। କିନ୍ତୁ ସର୍ବୋପରି ପ୍ରଦେଶବ୍ୟାପୀ ଗୋଟିଏ ଜାତି, ଚତୁର୍ବର୍ଣ୍ଣ ବହିର୍ଭୂତ, ଗୁଣକର୍ମ ବିବର୍ଜିତ ସମ୍ଭ୍ରାନ୍ତ ଜାତି, ଯାହାର ପେଣ୍ଠ ଏହି ସ୍ୱନାମଧନ୍ୟ ସହର। ଗୋଟିଏ ପତାକାର କାମଣ୍ଡିତ ଦୁର୍ଗ। ବିରାଟ ପାଚେରୀ, ବିସ୍ତୃତ ଡକାଇ କାହାର ସାଧ୍ୟ ନାହିଁ ତା ଭିତରକୁ ପଶିବ। ସଭ୍ୟତା, ସଭ୍ୟତା। ଲାଇଲନ୍ ଟ୍ରାଞ୍ଜିଷ୍ଟର ଆସୁ, କିଛି କ୍ଷତି ନାହିଁ। କିନ୍ତୁ ସଭ୍ୟତାର ଅସଭ୍ୟତା ଅର୍ଥାତ୍ ସ୍ୱାଧୀନ ମତରେ ଫିରିଙ୍ଗିପଣ ଆସିବ ନାହିଁ। ବାବୁ, ନାଇଁ, ଆମେ ମରିବୁ ନାହିଁ। କେତେ କିଏ ବାହାରକୁ ଯାଇଥିଲେ, ଫେରି ଆସିଛନ୍ତି, ଯଥା ସମୟରେ ଫେରି ଆସିବେ। ଗୀତାର ପୁନରାଗମନ କିଛି ବିଶେଷତ୍ୱ ନାହିଁ। ଗୀତାର ବୃଦ୍ଧ ବଡ଼ବାପା କହନ୍ତି, ଏ ମାଟି ଡାକୁଛି ପରା।
ନେଉଳର ଦେହ ପରି ମାଟିଆ ରଙ୍ଗ। ବର୍ଷା ଦିନେ ଯାବତ୍ କାଦୁଅ, ଅନ୍ୟ ଦିନେ ଜଗନ୍ମୟ ଧୂଳି। ବଂଶୀଧର ବାବୁଙ୍କର ଘର କେବଳ ମଝିଆମଝି ନୁହେଁ, ଉଚ୍ଚ ଭୂମିରେ। ତେଣୁ ଚଢ଼େଇଟିଏ ତା'ର ମଥାନ ଉପରକୁ ଉଠିଗଲେ ଅନେକ କିଛି ଦେଖିପାରିବ। ଅବଶ୍ୟ ସାର୍ ଲୋକମାନଙ୍କର କାରବାର ବାଛି ନେବାକୁ ହେବ, ନହେଲେ ଦୃଷ୍ଟିକୁ ବାଧିବ। ଶ୍ରବଣର ଏହି ଏକ ପୂର୍ଣ୍ଣର ଅପରାହ୍ନରେ ଯେତେବେଳେ ଗୀତାକୁ ନିଦ ଆସୁନଥିଲା, ସେତେବେଳେ ଦେଖାଯାଇଥାନ୍ତା ଯେ ବିମ୍ବାଧର ବାବୁଙ୍କର ସ୍ତ୍ରୀ ସତୀଅପା ରିକ୍ସାରେ ଧବଣୀ ପୁଲ ଉପରକୁ ଉଠୁଛନ୍ତି। ପୁଲ ପାରି ହୋଇଗଲେ ବଇଁଶୀ ବାବୁଙ୍କର ଘର। 5 ମିନିଟର ରାସ୍ତା। କିନ୍ତୁ ବର୍ତ୍ତମାନ ସତୀଅପା ଝାଳରେ ତିନ୍ତିତ ଗଲେଣି। ରିକ୍ସାବାଲା କ୍ଲେଶରେ ହାଇ ପକାଉଛି। ରିକ୍ସାବାଲାର ଆଶା ଅଛି ଯେ ବାବୁଆଣୀ ଅନ୍ତତଃ 5 ଅଣା ପଇସା ଦେବେ। ଭାରି ସବାରି ଉଠାଣି ରାସ୍ତା। ସତୀଅପା ଆଶା କରିଛନ୍ତି ଯେ ତାଙ୍କୁ ବଇଁଶୀବାବୁଙ୍କର ଘରେ ସିଡ଼ି ଚଢ଼ିବାକୁ ପଡ଼ିବ ନାହିଁ। ତେବେ ସେ ଦୃଢ଼ ପ୍ରତିଜ୍ଞା ଯେ ଏଥର ଗୀତାକୁ ଦେଖିବେ, ଭଲ କରି ଦେଖିବେ। ସମସାମୟିକ ଦୃଶ୍ୟ। ଧନେଶ୍ୱର ବାବୁଙ୍କ ନବବିବାହିତା ସ୍ତ୍ରୀ ଅଞ୍ଜଳି ଦେବୀ ଘରର ବାଲକୋନି ଉପରେ ତାଙ୍କ ଦିଅର ରଙ୍ଗନାଥ ବାବୁଙ୍କୁ ଚିଡ଼ାଉଛନ୍ତି। ସ୍ୱାମୀ କାମକୁ ଗଲା ପରେ ତରୁଣ ଦିଅରଙ୍କୁ ଯଥାସମ୍ଭବ ଚିଡ଼ାଇବାକୁ ପଡ଼େ, ଗୃହିଣୀର ଧର୍ମ। ଆଜି ଥଟ୍ଟା ନକଲର ମାତ୍ରା ଅଧିକ, କାରଣ ଦିଅର କୁଆଡ଼େ କାହାକୁ ଜଣାଇଛନ୍ତି ଯେ ସେ ଗୋଟିଏ ସୁନ୍ଦରୀକୁ ବାହା ହେବାକୁ ଚାହାନ୍ତି ଏବଂ ସୂଚନା ଦେଇଛନ୍ତି ଯେ ସୁନ୍ଦରୀ ହେଉଛି ବଇଁଶୀବାବୁଙ୍କର ସେହି ଯେଉଁ ଭଉଣୀଟି ବିଦେଶରୁ ଆସିଛି। ରଙ୍ଗରସର ଆଢ଼ୁଆଳରେ ଅଞ୍ଜଳି ଦେବୀଙ୍କର ନାକପୁଡ଼ା ମଝିରେ ମଝିରେ ଫୁଲି ଉଠୁଛି। କିନ୍ତୁ ସେ ସିଦ୍ଧାନ୍ତ କଲେ ଯେ ଆଜି ବଇଁଶୀ ମାମୁଁଙ୍କର ଘରକୁ ଯିବେ। ବଇଁଶୀ ବାବୁଙ୍କ ଖୁଡ଼ୀଙ୍କର ଭାଇ ହିସାବରେ ହୁଅନ୍ତି ଓ ସେହି ବିଦେଶିନୀ ଗୋଡ଼ଠୁ ମୁଣ୍ଡ ଯାଏଁ ଦେଖିବେ ବିଦେଶିନୀ କେଉଁ ଖଣ୍ଡକ, କେଉଁ ଫାଳଟା ଏତେ ମହକୁଛି।